প্লস থ্রি ফার্স্ট সেমিস্টার পিলামানঙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲରେ। ପିଲାମାନେ ଦେଖନ୍ତୁ, ପିଲାମାନେ ତ ଆମେ ଏବେ ଆଲୋଚନା କରିବାକୁ ଯାଉଛେ ପ୍ଲସ୍ ଥ୍ରୀ ପ୍ରଥମ ସେମିଷ୍ଟାର ପିଲାଙ୍କର ପଲିଟିକାଲ୍ସ ଅନର୍ସର କୋର୍ ପେପର ଟୁ ହେଲା। ପଲିଟିକାଲ୍ସ ଅନର୍ସର କୋର୍ ପେପର ଟୁ ତ ଆମେ ଆଲୋଚନା କରିବା। ଦୁଇ ନମ୍ବରିଆ ପ୍ରଶ୍ନ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର ଟୁକୁ ଆମେ ଆଲୋଚନା କରିବା। ଦୁଇ ନମ୍ବରିଆ ପ୍ରଶ୍ନ କୋର୍ ପେପର ଟୁର ୟୁନିଟ୍ ୱାନ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ ତମମାନେ କମେଣ୍ଟ କର କି ସାର୍ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ମୋତେ ନୋଟ୍ସ ଦରକାର। ଅଲ୍ ଅନର୍ସ କଥା, ଓଡ଼ିଆ ଅନର୍ସ ପାଇଁ ବହୁତ ପିଲା କମେଣ୍ଟ କରୁଛ, ପିଲାମାନେ ତ ଆଡ଼ମିସନ୍ ଜାଣିଛ, ପ୍ଲସ୍ ଥ୍ରୀ ପ୍ଲସ୍ ଟୁ ପିଲାଙ୍କର ଚାଲିଛି, ଏଠି ଟିକେ ବ୍ୟସ୍ତତାରେ ରହୁଛି, ତ ତମମାନଙ୍କର ଓଡ଼ିଆ ଅନର୍ସ କ୍ଲାସ୍ ମଧ୍ୟ ମୁଁ ତମର କାଲିକି କରିବି, ବ୍ୟସ୍ତ ହବନି। ଦେଖ, ସମ୍ପର୍କର ସେତୁ କାହାକୁ କୁହାଯାଏ? ସମ୍ପର୍କର ସେତୁ ସମ୍ବିଧାନ ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ନିମନ୍ତେ ଏକ ଆନୁଷ୍ଠାନିକ ସୂତ୍ର ପ୍ରଦାନ କରନ୍ତି। ମାନେ ସରକାରର ବିଭିନ୍ନ ଅଙ୍ଗମାନେ, ସରକାରର ବିଭିନ୍ନ ଅଙ୍ଗ ଯେମିତି କାର୍ଯ୍ୟପାଳିକ, ନ୍ୟାୟପାଳିକା, ବ୍ୟବସ୍ଥାପିକା ଗୁଡା ରହିଲା, ସେମାନେ ପରସ୍ପର ମଧ୍ୟରେ ସମ୍ପର୍କ ସୂତ୍ର ପ୍ରଦାନ କରିବା ପାଇଁ ଏକ ସେତୁ ଦରକାର ଆମର ହେଲା। ସେହିଭଳି ମଧ୍ୟ ସରକାର ଓ ନାଗରିକ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ପ୍ରଦାନ କରେ, ମାନେ ଗୋଟେ ନାଗରିକ ଓ ସରକାର ମଧ୍ୟରେ ଯେଉଁ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ ସେଟା ଗୋଟେ ସେତୁ ଦ୍ୱାରା ହୋଇଥାଏ। ଉଭୟ ନିଜ ନିଜର କର୍ତ୍ତବ୍ୟ ଅଧିକାର ବଳରେ ପରସ୍ପର ପ୍ରତି ଆବଦ୍ଧ ହୁଅନ୍ତି। ନାଗରିକ ତାର କର୍ତ୍ତବ୍ୟ ବଳରେ ଆବଦ୍ଧ ହୋଇଥାଏ ଏବଂ ସରକାର ମଧ୍ୟ ତାର କର୍ତ୍ତବ୍ୟ ବଳରେ ନାଗରିକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାଏ। ଆନୁଷ୍ଠାନିକ ସମ୍ପର୍କର ବୃଦ୍ଧି ହୋଇ ରାଷ୍ଟ୍ର ସମାଜ ପାଇଁ ଲାଭଦାୟକ ହୋଇଥାଏ। ଆନୁଷ୍ଠାନିକ ସମ୍ପର୍କର ବୃଦ୍ଧି ହୋଇ ରାଷ୍ଟ୍ର ସମାଜ ମଧ୍ୟରେ କ'ଣ ହୋଇଥାଏ ନା ଲାଭଦାୟକ ହୋଇଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିନ୍ତ ପରିବେଶ ସମ୍ପର୍କ ଆଶାମୁକ୍ତ ଏବଂ ଦୀର୍ଘସ୍ଥାୟୀ। ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିନ୍ତ ପରିବେଶ, ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିନ୍ତ ପରିବେଶ ସମ୍ପର୍କରେ ଆଶାମୁକ୍ତ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ଓକେ, ବୁଝିଲା? ତାପରେ ପ୍ରଶ୍ନ ବୁଝିବା କ'ଣ ରହିଛି, ସମ୍ବିଧାନର ଗୁରୁତ୍ୱ ଗୁଡ଼ିକୁ ଆଲୋଚନା କରିବା। ଆମ ସମ୍ବିଧାନର ଗୁରୁତ୍ୱ ଗୁଡ଼ିକ କ'ଣ ନା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ରାଜନୈତିକ ଜନ୍ମ ପ୍ରତୀକ ବା ଜାତକ। ଆମେ ଜାଣିଛେ ପ୍ରିଆମ୍ବୁଲ ଯୋଉଟା କହୁଛେ ବା ଭାରତର ଯୋଉ ସମ୍ବିଧାନ ରହିଛି, ଇଏ ଗୋଟେ ରାଷ୍ଟ୍ରର ଜାତକ, ଜନ୍ମ ବା ପ୍ରତୀକ। ଏହା ବିନା ରାଷ୍ଟ୍ରର ପରିଚୟ ନାହିଁ, ଯଦି ସମ୍ବିଧାନ ନାହିଁ ତାହେଲେ ସେ ରାଷ୍ଟ୍ରର ପରିଚୟ ହିଁ ନାହିଁ। ତ ଗୋଟେ ରାଷ୍ଟ୍ରର ପରିଚୟ ପ୍ରତୀକ ପାଇଁ ସମ୍ବିଧାନ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହା ହେଉଛି ରାଷ୍ଟ୍ରର ମୌଳିକ ଆଇନ, ଯାହା ରାଷ୍ଟ୍ରର ଆଦର୍ଶ ଲକ୍ଷ୍ୟ ସ୍ଥିର କରେ। ସମ୍ବିଧାନ ଦ୍ୱାରା ସେ ରାଷ୍ଟ୍ର କୋଉ ଭଳିଆ, ଜନମଙ୍ଗଳ ରାଷ୍ଟ୍ର ନା ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର, ଯୋଉ ଯୋଉ ରାଷ୍ଟ୍ର ଆମେ ସମ୍ବିଧାନ ଦ୍ୱାରା ହିଁ କେତେ ଜାଣିଥାଉ, ସମ୍ବିଧାନ ଦ୍ୱାରା ହିଁ ଗୋଟେ ରାଷ୍ଟ୍ରର ତାର ଲକ୍ଷ୍ୟ ଆଦର୍ଶକୁ ମଧ୍ୟ ସ୍ଥିର କରାଯାଇଥାଏ। ପିଲାମାନେ, ଏକ ବତୀର ସଦୃଶ ଏହା ସରକାରକୁ ବିସଙ୍ଗତ କ୍ଷମତାର ଆଲୋକ ପ୍ରଦାନ କରେ ଏବଂ ସେହି କ୍ଷମତାର ସୀମାରେଖାରେ ବିଷୟରେ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରେ। ଗୋଟିଏ ସ୍ୱାଧୀନ ଜାତିର ପ୍ରତୀକ ହିସାବରେ ଏହା ରାଷ୍ଟ୍ରର ଏକତା, ଗୌରବର ସାର୍ବଭୌମତ୍ୱ ପ୍ରତିଫଳନ କରେ। ଆଖିରିକ ଅର୍ଥରେ ବିଧାନ ମାନଙ୍କର ସମାରୋହକୁ ବୁଝାଉଥିବା ସମ୍ବିଧାନ ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର ଏବଂ ପଥ ପ୍ରଦର୍ଶକ ରୂପେ ପରିଗଣିତ ହୁଏ। ସମ୍ବିଧାନ ହେଉଛି ରାଷ୍ଟ୍ରର ଦର୍ପଣ ସଦୃଶ। ଆମେ ଜାଣିଛେ ସମ୍ବିଧାନ ହେଉଛି ରାଷ୍ଟ୍ର ଦର୍ପଣ ସଦୃଶ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଆମମାନେ ବି ପଢି ପଢି ଆସୁଛେ ପିଲେ। ତାପରେ ଦେଖିବା କ'ଣ ରହିଛି, ଆମେ ଜାଣିଛେ ଏ କ୍ୱେଶ୍ଚିନ୍ଟା ହେଉଛି ସବୁ ବର୍ଷ ପରୀକ୍ଷାରେ ଆସିଥାଏ। ପିଲାମାନେ ଦେଖ, ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା କାହାକୁ କହନ୍ତି? ସମ୍ବିଧାନ ମୁଖବନ୍ଧ ବା ପ୍ରସ୍ତାବନା କାହାକୁ କହିବା? ପ୍ରସ୍ତାବନା ବା ମୁଖବନ୍ଧ କହିଲେ ସମ୍ବିଧାନର ପ୍ରାକ୍ କଥନକୁ ବୁଝାଏ। ଏ ଯୋଉ ପ୍ରସ୍ତାବନା ଏବଂ ମୁଖବନ୍ଧ ଆମେ କହିଲେ ସେ ସମ୍ବିଧାନ ପ୍ରାକ୍ କଥନକୁ ବୁଝାଇଥାଏ। ଏହା ସମ୍ବିଧାନ ଉତ୍ସ ବା ମୁଖ ସଦୃଶ, ଇଏ ହେଉଛି ସମ୍ବିଧାନ ଉତ୍ସ ବା ମୁଖ ସଦୃଶ। ପ୍ରସ୍ତାବନାକୁ ସମ୍ବିଧାନ ଆତ୍ମା ବୋଲି କୁହାଯାଇଛି ପିଲେ। ପ୍ରସ୍ତାବନାକୁ ସମ୍ବିଧାନ କ'ଣ ବୋଲି କୁହାଯାଇଛି ନା ଆତ୍ମା ବୋଲି କୁହାଯାଇଛି। ସମ୍ବିଧାନର ପ୍ରକୃତି, ଆଦର୍ଶ ଓ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ପ୍ରସ୍ତାବନା ଆଲୋକପାତ କରିଥାଏ। ଯୋଉ ସମ୍ବିଧାନ ପ୍ରିଆମ୍ବୁଲ ରହିଛି, ପ୍ରସ୍ତାବନା ରହିଛି, ଯେ ସମ୍ବିଧାନର ଲକ୍ଷ୍ୟ, ଆଦର୍ଶ ଓ ଉଦ୍ଦେଶ୍ୟ ଉପରେ ମଧ୍ୟ ଆଲୋକପାତ କରିଥାଏ। ପ୍ରସ୍ତାବନାକୁ ଅଧ୍ୟୟନ କଲେ ସମ୍ବିଧାନ ସମ୍ବନ୍ଧରେ ମୌଳିକ ଜ୍ଞାନ ଲାଭ କରାଯିବ। ଯଦି ଆମେ ପ୍ରସ୍ତାବନାକୁ ଅଧ୍ୟୟନ କରିବା ତାହେଲେ ସମ୍ବିଧାନର ମୌଳିକ ଜ୍ଞାନ ଉପରେ, ଏହା ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗ୍ରହଣ କରିଛି। ଏହା ସହିତ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ତଥା ଭାତୃତ୍ୱଭାବ ପ୍ରଦାନ କରିବାରେ ପ୍ରତିଶ୍ରୁତି ପ୍ରଦାନ କରିଛି। ଓକେ, ତାପରେ ଦେଖନ୍ତୁ ପିଲାମାନେ କ'ଣ ହେଇଛି, ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର କାହିଁକି କୁହାଯାଇଛି? ପିଲାମାନେ, ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର କାହିଁକି କୁହାଯାଇଛି ନା, ଯେଉଁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ତାହାକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ମାନେ ଆମ ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଜନସାଧାରଣଙ୍କ ଦ୍ୱାରା, ଆମ ରାଷ୍ଟ୍ର ମୁଖ୍ୟ କିଏ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ନାମକୁ ମାତ୍ର, ତ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ରାଷ୍ଟ୍ରର ମୁଖ୍ୟ ମଧ୍ୟ, ଯିଏ ବି ରାଷ୍ଟ୍ରପତି ବି ଆମର, ସିଏ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ହେଲା। ଏକ ସାଧାରଣତନ୍ତ୍ର ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ
ଉତ୍ତରାଧିକାରୀ ସୂତ୍ରରେ ନ ଆସିଲେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଆସିଥାନ୍ତି। କାହା ଦ୍ୱାରା ହୋଇଥାନ୍ତି? ମୁଁ ପ୍ରଥମରୁ କହିଲି, ଯେହେତୁ ସେମାନେ ସେ ଲୋକମାନଙ୍କ ଦ୍ୱାରା ମାନେ ଆମ ଦ୍ୱାରା ନିର୍ବାଚିତ ହୋଇ ଆସିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଉଭୟ ନିର୍ବାଚନ ଲୋକ ପ୍ରତିନିଧି ହୋଇଥିବାରୁ ରାଷ୍ଟ୍ରକୁ ସାଧାରଣତନ୍ତ୍ର, ଯେହେତୁ ଆମେରିକାର ମଧ୍ୟ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ମଧ୍ୟ ଲୋକମାନଙ୍କ ପ୍ରତିନିଧି ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ତାହାକୁ ଆମେ ଭାରତକୁ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି କହୁଛେ। ତେଣୁ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର, ଇଂଲଣ୍ଡର ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ଉତ୍ତରାଧିକାରୀ ସୂତ୍ରରୁ ଆସିଥିବା ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ନୁହେଁ ବୋଲି କୁହାଯାଇଛି। ତାହେଲେ ଦେଖନ୍ତୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କି? ପିଲାମାନେ ବହୁତ ଭଲ ପ୍ରଶ୍ନ, ଭାରତ ହଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କି? ଦେଖ, 1976 ସମ୍ବିଧାନର 42ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ, ଆମ ସମ୍ବିଧାନର ଯୋଉ 42ତମ ରହିଛି ତାର ସଂଶୋଧ ଅନୁସାରେ ଧର୍ମ ନିରପେକ୍ଷ ଶବ୍ଦଟି ମୁଖବନ୍ଧରେ ସଂଯୋଗ କରାଯାଇଛି। କୋଉ ଧରେ ନା ଧର୍ମ ନିରପେକ୍ଷ ଶବ୍ଦଟିକୁ ଆମ ମୁଖବନ୍ଧରେ ସଂଯୋଗ କରାଯାଇଛି। ଭାରତ ବର୍ଷରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ଗ୍ରହଣ କରାଯାଏ ନାହିଁ। ଭାରତ ବର୍ଷରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଆମର ଗ୍ରହଣ କରାଯାଏ ନାହିଁ। ଏଠାରେ ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଇଛି। ଆମର ଏଠି ଭାରତରେ ହିନ୍ଦୁ, ଇସଲାମ, ଶିଖ, ଜୈନ ଠୁ ଆରମ୍ଭ କରିକି ପ୍ରତ୍ୟେକ ଧର୍ମର ଲୋକ ବସବାସ କରୁଛନ୍ତି, କିନ୍ତୁ ସବୁ ଧର୍ମର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ଭାରତରେ କୌଣସି ଧର୍ମକୁ ମଧ୍ୟ ରାଷ୍ଟ୍ର ଧର୍ମର ରାଷ୍ଟ୍ର ଧର୍ମ ରୂପେ ଘୋଷଣା କରାଯାଏ ନାହିଁ। ଧର୍ମ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିବାରୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତ କେବେ କୌଣସି ଧର୍ମକୁ ଯେତେବେଳେ ନିଜ ଏକ ରାଷ୍ଟ୍ର ଧର୍ମ ଘୋଷଣା କରେ ନାହିଁ। ଯେହେତୁ ଭାରତର ସବୁ ଲୋକମାନଙ୍କୁ କ'ଣ ନା ଏକ ନିରପେକ୍ଷ ଭାବରେ ଧର୍ମକୁ ବିଚାର କରିଥାଏ, ସେଥିପାଇଁ ଭାରତକୁ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ ଦେଖ କ'ଣ ରହିଛି, ସାର୍ବଜନୀନ ଭୋଟ କ୍ଷମତା କ'ଣ ପିଲେ? ନା ସମ୍ବିଧାନର 326 ଧାରା ଅନୁସାରେ, ସମ୍ବିଧାନର 326 ଧାରା ଅନୁସାରେ ପ୍ରତ୍ୟେକ ସାହବାଳକ ଭୋଟ କ୍ଷମତା ପାଇଛି। ମାନେ ପ୍ରତ୍ୟେକ ସାହବାଳକ, ସାହବାଳକ ଆମେ କାହାକୁ କହିବା ନା 18 ବର୍ଷ। ଏଥିପାଇଁ ପାଶ୍ଚାତ୍ୟ ଜଗତରେ ଯୁଗ ଯୁଗ ଧରି ଆନ୍ଦୋଳନ କରାଯାଇଛି। ପାଶ୍ଚାତ୍ୟ ଯୁଗରେ କହିଛି ନା ଯୁଗ ଯୁଗ ଧରି ଆନ୍ଦୋଳନ କରାଯାଇଛି। ଧନ, ଶିକ୍ଷା, ଲିଙ୍ଗ, ଧର୍ମ, ଜନ୍ମ ସ୍ଥାନ, ଜାତି ନିର୍ବିଶେଷରେ ପ୍ରତ୍ୟେକ ସାହବାଳକ ଭୋଟ କ୍ଷମତା ପାଇଛନ୍ତି। ଏହା ଭାରତକୁ ବୃହତ୍ତମ ଗଣତନ୍ତ୍ର କରିଦେଇଛି। ସମ୍ବିଧାନ ଏହି ବ୍ୟବସ୍ଥାକୁ ଏକ ସାହସିକ ପଦକ୍ଷେପ ରୂପେ ବର୍ଣ୍ଣିତ ହୋଇଛି। 62ତମ ସମ୍ବିଧାନ ସଂଶୋଧନ ଦ୍ୱାରା ବର୍ତ୍ତମାନ 18 ବର୍ଷକ ଲୋକଙ୍କୁ ଭୋଟ କ୍ଷମତା ଦେଇଛି। ପୂର୍ବରୁ ଥିଲା 21 ବର୍ଷ, କିନ୍ତୁ ବର୍ତ୍ତମାନ 18 ବର୍ଷ ହୋଇଛି। ପିଲାମାନେ ଆଜିର କ୍ଲାସରେ 6:02 ପ୍ରଶ୍ନକୁ ଆଲୋଚନା କଲେ। ହଁ, କ୍ଲାସର ବ୍ୟସ୍ତତା ସକାଶେ ଟିକେ ପିଲା ଅନଲାଇନ୍ କ୍ଲାସ ଗୋଟେ ଦିନ ଟିକେ ଢିଲା ହେଇଗଲା। ହଁ, ଇଂଲିଶ ମିଡିୟମ କଥା ଯୋଉମାନେ ବି କହୁଥିଲ ସେମାନେ କ୍ଲାସ ଗୋଟେ ଦିନ ରୁହ, ଟିକେ ଏବେ ଆଡମିସନ ପ୍ରୋବ୍ଲେମ ଚାଲିଛି, ତ ଗୋଟେ ଦୁଇ ଦିନ ଭିତରେ ତମେ ବି କ୍ଲାସ ଷ୍ଟାର୍ଟ କରିନେବି। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କରିନେବ, ନୋଟିଫିକେସନ ଅଲ୍ କରିଦେବ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ ଡିଗ୍ରୀ କ୍ଲାସ ଉଇଥ ହିମାଂଶରେ ଜଏନ୍ ହୁଅ, ନହେଲେ ନାହିଁ ହ୍ୱାଟ୍ସଆପ୍ ଗ୍ରୁପ କଥା ଯଦି କହିବ, ଡିସ୍କ୍ରିପସନ ଲିଙ୍କ ଦିଆହେଇଛି, ନହେଲେ ନାହିଁ ତମେ ଡିସ୍କ୍ରିପସନ ଲିଙ୍କ ଦିଆହେଇଛି ଏଇଟା +2ର, ସରି ତମେ ମତେ କମେଣ୍ଟ କର ସାର୍ +3 ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ଜଏନ୍ ହେବୁ, ମୁଁ ତମକୁ ଲିଙ୍କ ଦେଇଦେବି, ପ୍ରୋଭାଇଡ଼ କରିଦେବି। ଥ୍ୟାଙ୍କ ୟୁ ପିଲାମାନେ, ଜୟ ହିନ୍ଦ।